ଆପଣଙ୍କ ଆଡ଼େ ପାଗ କେମିତି କରିଛି? ଆମ ଆଡ଼େ ତ ପାଗ ପୁରା ମେଘ ଆସିଗଲାଣି ଜୋରରେ। ଏବେ ସମୟ ବାଜିଛି 3:25 ହେଲାଣି। ମୋର ପୁଅ ସ୍କୁଲ ଯାଇଛି, ଏବେ ଆସିକି ପହଞ୍ଚିବ। ତାର 4:10ରେ ଓଭର ହେଇଯିବ। ତା ବାବା ଯିବେ ତାକୁ ଆଣିବା ପାଇଁ। ମୁଁ ଏଠି ଶୋଇଛି ଏକୁଟିଆ, ସେ ନାହିଁ ବୋଲି ମୋତେ ନିଦ ହେଉନାହିଁ। ଯେହେତୁ ଆମେ ମା ପୁଅ 2 ଜଣ, ତା ବାବା ତ ଅଫିସ୍ ପଳେଇ ଯାଉଛନ୍ତି। ଏ ଖରା ଛୁଟି ଯେଉଁ ପଡ଼ିଥିଲା, ମା ପୁଅ 2 ଜଣଙ୍କର ପୁଣି ଅଭ୍ୟାସ ହେଇଯାଇଥିଲା 2 ଜଣ ସାଙ୍ଗ ହେଇକି ଶୋଇବାର। ସେ 2 ଦିନ ହେଲା ସ୍କୁଲ ଗଲାଣି। ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ସ୍କୁଲ 2 ଦିନ ହେଲା ଖୋଲିଛି। 2 ଦିନ ହେଲା ସେ ସ୍କୁଲ ପଳାଉଛି। ମୋତେ 2 ଦିନ ହେଲା ନିଦ ହେଉନାହିଁ। ତାପରେ ହେଉଛି କ'ଣ, ସଞ୍ଜ ବାଜିଲେ ସେ ଆସିକି ପହଞ୍ଚିବ, ଖାଇଦେବ, ଟିକେ ଖେଳିବ। ସଞ୍ଜ ବେଳକୁ ତାକୁ ପୁରା ଥକା। ଆଉ ମୁଁ ଦ୍ୱିପହରେ ଶୋଇ ନାହିଁ, ମୋତେ ପୁରା ଥକା। ତାପରେ ସଞ୍ଜ ବାଜିଲା ମା ପୁଅ ଶୋଇପଡ଼ୁଛୁ। ଏମିତି କେତେ ଦିନ ଚାଲିବ? ମାସେ ଖଣ୍ଡେ ଏମିତି ହେବ। ତାକୁ ଛାଡ଼ିକି ଦ୍ୱିପହରେ ଶୋଇବାର ଅଭ୍ୟାସ ମାସେ ଖଣ୍ଡେ ଏମିତି ହେବ। ତାପରେ ପୁଣି ମୋର ଅଭ୍ୟାସ ହେଇଯିବ ଏକୁଟିଆ ଶୋଇବାର। ଆଉ ମୁଁ ଶୋଇଲା ପରେ ତାକୁ ଟିକେ, ମୁଁ ନିଜେ ଯଦି ଚାହିଁପାରିବି ତାହେଲେ ତାକୁ ପ୍ରେସର୍ କରିବି ଟିକେ ପାଠ ପଢ଼ ବୋଲି। ମୁଁ ନିଜେ ଯଦି ଶୋଇପଡ଼ିବି ସେ କେମିତି ପାଠ ପଢ଼ିବ? ଶୁଏନି, କିନ୍ତୁ ଭଲ ଲାଗେନି, ମାଇଣ୍ଡଟା ଫ୍ରି ଲାଗେନି ସେତେ ତାକୁ ପାଠ ପଢ଼ିବା ପାଇଁ। ଶୋଇପାରିବିନି ବେ ଟାଇମ୍ରେ, କିନ୍ତୁ ଫ୍ରି ଲାଗେନି, ଖାଲି ଚିଡ଼ଚିଡ଼ା ଲାଗେ। ତାକୁ ମାରିବା ଅପେକ୍ଷା ପାଠ ନ ପଢ଼ିକି ରଖିଦେବାଟା ଭଲ। ଛୁଆ ଯେତେ ବି ପାଠ ପଢ଼ିକି ଆସିଥାନ୍ତୁ, ଘରେ ଟିକେ ନିଜେ ମା ନ ଖୋଲିଲେ ପାଠ, ଛୁଆ କେବେ ବି ପାଠକୁ ଅନେଇବେନି। ଏମିତିରେ ତ ଯେଉଁମାନେ ଅଛନ୍ତି ଭଲ ପିଲା, ବହୁତ ଭଲ ପିଲା, ସେମାନେ ତ କାହାର ବି ସାହାଯ୍ୟ ତାଙ୍କୁ ଦରକାର ନାହିଁ, ସେମାନେ ଭଲ ପାଠ ପଢ଼ିକି ପଳେଇବେ। ଆମ ପିଲାମାନେ ଯେମିତିଆ, ଆମକୁ ଟିକେ ତ ଦେଖିବାକୁ ପଡ଼ିବ। ନ ଦେଖିଲେ ଯେତିକି ଟିକେ ପଢ଼ୁଛନ୍ତି ସେ ସେତିକି ବି ପଢ଼ିପାରିବେନି। ଏଇଆ ହେଉଛି ଆମ ଜୀବନ।